ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ଗୋଟେ ସାମାଜିକ, ସାଂସ୍କୃତିକ, ଧାର୍ମିକ ଅନୁଷ୍ଠାନ। ଏହି ଅନୁଷ୍ଠାନ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି। ପରେ ଅଛି ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର। ଆମେ ବେସିକାଲି, ମୋ ନାଁ ସତ୍ୟସୁନ୍ଦର ପଣ୍ଡା। ଆମେ ବେସିକାଲି ବହୁତ ସ୍ପିରିଚୁଆଲ୍ କାମ କରୁ। ଆଉ ଆମର ମେନ୍ ପୁରୀ ବଡ଼ଦାଣ୍ଡରେ ଲଙ୍ଗର କରୁ। ଆରେ 5-6 ଦିନ ଲେଖା ରଥ ଦିଆଯାଏ। ତା ସାଙ୍ଗରେ ଦେବ ଦୀପାବଳି କରୁ। ହାଇ ଲେଭେଲର ପ୍ରୋଗ୍ରାମ୍, ଲକ୍ଷାଧିକ ଦୀପ ଆମେ ଲଗାଉ। ତାପରେ ବିଭିନ୍ନ ପ୍ରକାର ନବରାତ୍ର ସମୟରେ ପ୍ରୋଗ୍ରାମ୍ ବି କରୁ। ଶୀତ ଦିନେ ଆମେ ସବୁ ଡୋନେଟ୍ କରିଥିଲୁ, ଯେଉଁମାନେ ଅନାଥ ଲୋକ ସେମାନଙ୍କୁ ଆମେ କମ୍ବଳ ବାଣ୍ଟିଥିଲୁ, 3-4 ଦିନ କମ୍ବଳ ବାଣ୍ଟିଥିଲୁ। ଇଏ ଆମର ଗୋଟେ ପାର୍ଟ ଅଫ୍ ସ୍ପିରିଚୁଆଲ୍ ପ୍ରୋଗ୍ରାମ୍। 108 ହନୁମାନ ଚାଳିଶା ହେଉଛି। ଇଏ ଆମର କରିବାର ମେନ୍ କାରଣ ହେଉଛି ଗୋଟେ ଅଫିସିଆଲ ଇଣ୍ଟିଗ୍ରିଟି ହେଉ, ନିଜ ମେମ୍ବରସିପ୍ ଭିତରେ ଗୋଟେ ବ୍ଲେସିଂ ହେଉ, ସମାଜର ଶାନ୍ତି ପାଇଁ ଏଇଟା ଆମେ କରାଯାଉଛି। ଆମେ ଏମିତି ବହୁତ ପ୍ରକାର ପ୍ରୋଗ୍ରାମ୍ କରୁଛୁ। ଆମ ଗ୍ରୁପ୍ରେ ହାରାହାରି 450-500 ଲୋକ ଅଛନ୍ତି। ନିଜ କଣ୍ଟ୍ରିବ୍ୟୁସନ୍ ଏଗୁଡ଼ା ସବୁ କରୁଛୁ। ଇଏ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ଆଜୀବନ ସଭ୍ୟ ଆମେ। ଆମର କୋଭିଡ଼ ପରେ ଆମର ହନୁମାନ ଚାଳିଶା ଗୋଟେ ହେଇଥିଲା, ଶାରଳା ପୀଠ ପାଖରେ ହେଇଥିଲା। ସେ 3-4, 3 ବର୍ଷ ତଳେ, 4 ବର୍ଷ ତଳେ ହେଇଥିଲା। ତାପରେ ଏଇଟା ଆରମ୍ଭ ହେଲା। ଆଗରୁ ହେଉଥିଲା, ତାପରେ ଆରମ୍ଭ ହେଲା। ତାପରେ ଆମର ଅନୁଷ୍ଠାନ ଭିତରେ ଆମେ ଧାର୍ମିକ କରୁଛୁ, ସାମାଜିକ ହେଉଛି, ତାପରେ ଆପଣଙ୍କର ସାଂସ୍କୃତିକ ହେଉଛି, ସବୁ ପ୍ରକାର ହେଉଛି। ଆମେ ଭିତରେ କରୁଛୁ, ମାନେ ବରିଷ୍ଠ ନାଗରିକଙ୍କୁ ମାନେ ଇଏ ସମ୍ମାନିତ କରୁଛୁ। ତାପରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ହେଲ୍ଥ କ୍ୟାମ୍ପ କରୁଛୁ। ତାର ଆମର ଇଏ ହେଉଛି ଆପଣଙ୍କର ବସ୍ତ୍ର ବଣ୍ଟନ କରୁଛୁ। ଏବେ ରିସେଣ୍ଟଲି ଆମେ ସବୁ ଶୀତ ଦିନେ ବସ୍ତ୍ର ବଣ୍ଟନ କରିଥିଲୁ। ଆଜିର ହନୁମାନ ଚାଳିଶା। କହୁଛି, କହୁଛି ସାର୍। ଏସବୁ ଜିନିଷ ସାମାଜିକ, ଧାର୍ମିକ, ମାନେ ସବୁ କାମ କାମ ହୁଏ। ଦେବ ଦୀପାବଳି, ଧାର୍ମିକ କାମ ହିସାବରେ ଆମ ଦେବ ଦୀପାବଳି ହୁଏ। ବର୍ତ୍ତମାନ ଯେଉଁ ଆମ 108 ହନୁମାନ ଚାଳିଶା ହେଲା, ଏଇ ହନୁମାନ ଚାଳିଶାଟା ଆମର ବନ୍ଦ ହେଇଥିଲା 2 ବର୍ଷ, 3-4 ବର୍ଷ ତଳେ ହେଇଥିଲା। ତାପରେ ଏଇଟା ହେଲା, କିନ୍ତୁ ଏଇଟା ଡିସିପ୍ଲିନ୍, ଗୋଟେ ଶୃଙ୍ଖଳା ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ ଆମର ସରକାରଙ୍କ ତରଫରୁ ଅଛି, ସେଇଟା ଲୋକଙ୍କୁ କଣ୍ଟ୍ରୋଲ କରିପାରିବ ନାହିଁ। ଆମର ଯେତେବେଳେ ଆମର ସଭ୍ୟତା ସୃଷ୍ଟି ହେଲା, ସମାଜ ସୃଷ୍ଟି ହେଲା, ସେତେବେଳେ ବହୁ ଯେଉଁ ବୁଦ୍ଧିଜୀବୀମାନେ ଥିଲେ, ସେମାନେ ଏଇଟା ହିଁ ବାହାର କରିଛନ୍ତି। ଆ ଦ୍ୱାରା ଆମର ଲକ୍ଷ ଲକ୍ଷ ଲୋକ ଶୃଙ୍ଖଳିତ ହୋଇ ସମାଜରେ ରହିପାରିବେ, ଯେଉଁଟାକି ଆମର ପ୍ରଶାସନ ସେଟାକୁ କଣ୍ଟ୍ରୋଲ କରିପାରିବ ନାହିଁ। ଏଟାର ମୁଖ୍ୟ ଏଇଟା ହେଲା ତା'ର ଇଏ। ମୁଁ ତୁଷାରକାନ୍ତ ମହାନ୍ତି। ମୁଁ ତ ସମାଜସେବୀ ନିଜକୁ କହିପାରିବିନି, କିନ୍ତୁ ସମାଜର ପ୍ରତି ବର୍ଗ ସାଙ୍ଗରେ ମୁଁ ଠିଆ ହୁଏ ଏବଂ ଧର୍ମ ମୋତେ ଭଲ ଲାଗେ, ଈଶ୍ୱର ବିଶ୍ୱାସୀ। ସେଇଥିପାଇଁ ଆଜି ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ଦ୍ୱାରା ଯେଉଁ ଆୟୋଜିତ ହେଇଥିଲା, ମୋତେ କୁମୁଦିନୀ ଭଉଣୀ ଡାକିଥିଲେ। ମୁଁ ମଧ୍ୟ ଗର୍ବିତ, ଆଜି ଏଠି ଆସି ପହଞ୍ଚିଛି ଏବଂ ମୋର ବହୁତ ପୁରାତନ ବନ୍ଧୁ ସଖା ସହୋଦର ସବୁ ଅଛନ୍ତି, ରଥ ବାବୁ ଅଛନ୍ତି, ପ୍ରଶାନ୍ତ ବାବୁ ଅଛନ୍ତି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଓଆଇସି ଦ୍ୱାରା ଏଇ ଟାଇପ୍ର କାର୍ଯ୍ୟକ୍ରମ ଚାଲି ରହିଛି ସମାଜର କଲ୍ୟାଣ ପାଇଁ। ଆଜି ପବିତ୍ର ଦିନଟି ଆଜି, ଯାହା କହିଲେ ଅତୁଲ୍ୟ ହେବନି। ହନୁମାନଙ୍କ ବାର ମଙ୍ଗଳବାରରେ ଆଜି ସମୂହ ହନୁମାନ 108 ହନୁମାନ ଚାଳିଶା ପାଠ ହେଇଛି ଆଉ ସୁନ୍ଦରାକାଣ୍ଡ ମଧ୍ୟ ହେଇଛି। ସମସ୍ତଙ୍କର ସହଯୋଗ ସହିତ ସମସ୍ତେ ଅତି ସୁନ୍ଦର ଭାବରେ 108 ହନୁମାନ ଚାଳିଶା ସମ୍ପୂର୍ଣ୍ଣ ହେଇଛି ଆଉ ସମସ୍ତ ମଙ୍ଗଳ କାମନା କରୁଛି। କିନ୍ତୁ ପ୍ରତ୍ୟେକ ବର୍ଷ ହନୁମାନ ଚାଳିଶା ହଉ, ସମସ୍ତଙ୍କର ମଙ୍ଗଳ ବି ହଉ। ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ଗୋଟେ ସାମାଜିକ, ସାଂସ୍କୃତିକ, ଧାର୍ମିକ ଅନୁଷ୍ଠାନ। ଏହି ଅନୁଷ୍ଠାନ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି। ପରେଶ ନାୟକ, ପରେଶ ଭାଇ ଯିଏ ଥିଲେ, ସେ ଏହାର ପ୍ରତିଷ୍ଠାତା। 2003 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଏ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ସାଂସ୍କୃତିକ, ସାମାଜିକ ଏବଂ ସାହାଯ୍ୟ କାର୍ଯ୍ୟକ୍ରମ କରିଆସୁଛି। ଦେବ ଦୀପାବଳି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ଲକ୍ଷେ ପ୍ରଦୀପ ପ୍ରଚଳନ ହେଉଛି ଦେବ ଦୀପାବଳି ଦିନ ଏବଂ ସେଇଟା ଗୋଟେ ମହାନ ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଆ ସଂସ୍କୃତି, ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ସେ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ନବରାତ୍ରି କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ତା ଛଡ଼ା ଆମର ହନୁମାନ ଚାଳିଶା ମହାଯଜ୍ଞ ବନ୍ଦ ହେଇଥିଲା, ଏବେ ପୁଣି ନୂଆ ଆରମ୍ଭ ହେଇଛି। ତାପରେ ଆମର ସାମାଜିକ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ନିରାଶ୍ରୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ, କମ୍ବଳ ବଣ୍ଟନ, ଲୁଗା ପୋଷାକ ବଣ୍ଟନ, ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ଏହି କାର୍ଯ୍ୟକ୍ରମ ଭିତରେ ଆମେ ଆଜି ହନୁମାନ ଚାଳିଶା ଏଇଟା କିଛି ଦିନ ହେଲାଣି ଆମ ଆରମ୍ଭ କରି ବନ୍ଦ ହେଇଥିଲା, ଏବେ ଏଇ ବର୍ଷଠୁ ଆରମ୍ଭ ହେଲା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ କରିବା ପାଇଁ ଆମେ ଯୋଜନା ରଖିଛୁ।